जय श्री जगन्नाथ समस्त को एटा कौन सत कथा गोटे नारी ही आ गोटे नारीर शत्रु ମୁଁ ଏମିତି ବସିଥିଲି ମୋ ସାଙ୍ଗକୁ ଫୋନ୍ କଲି ଆକ୍ଚୁଆଲି ମୋ ସାଙ୍ଗର କିଛି ପ୍ରୋବ୍ଲେମ୍ ଚାଲିଛି ମ୍ୟାରେଜ୍ ପରେ ତ ସେଇଟା ମୁଁ ଭାବିଲି ସେ ମୋତେ ବହୁତ ଦିନ ହେଲା କହୁଛି ଏଇ ସବୁ କେସ୍ ଶୁଣୁଛି ଟେନିଷା ଶର୍ମା ଏସବୁ ଯେଉଁ କେସ୍ ହେଉଛି ଶୁଣିଲା ପରେ ତାପରେ ମୁଁ ମୋ ସାଙ୍ଗକୁ ଏମିତି ପଚାରିଥିଲି ତୋର ସବୁ କେମିତି ଚାଲିଛି and all। ସେ ସବୁ କହିଲା କି ଏଇଭଳିଆ ଏଇଭଳିଆ ଚାଲିଛି ପ୍ରୋବ୍ଲେମ୍ ମୋର ବି ମ୍ୟାରେଜ୍ ନ କରିଥିଲି ଭଲ ହେଇଥିଲା ମ୍ୟାରେଜ୍ କଲା ପରେ ତାଠୁ ଏତେ ପ୍ରୋବ୍ଲେମ୍ ବଟ୍ ଥ୍ୟାଙ୍କ୍ସ ଟୁ ତାର ହଜବେଣ୍ଡ ବହୁତ ସପୋର୍ଟିଭ୍ ତ ସେ ତାକୁ ସପୋର୍ଟ କରୁଛନ୍ତି ବୁଝୁଛନ୍ତି ତ ମୁଁ ଭାବିଲି ଏଇଭଳିଆ ତ ବହୁତ ଲୋକଙ୍କ ସହିତ ହେଉଥିବ ଲିଟରାଲି ମାନେ ମୁଁ ବୁଝିପାରେନି ଯଦି ଗୋଟେ ଝିଅ ତମ ଘରକୁ ଆସୁଛି ତାର ପରିବାର ଛାଡ଼ିକି ତ ଯେଉଁଟା ଚାଲି ଆସିଛି କାହିଁକିନା ମୋ ଶାଶୁମାନେ ମୁଁ ଯେତେବେଳେ ଥିଲି ମୁଁ ଏଇଭଳିଆ ସହିଥିଲି ତ ସିଏ କାହିଁକି ସହିବନି ଏଇଟା କ'ଣ ସହିବା ନିହାତି ଦରକାର ତମେ ସହିଥିଲ ବୋଲି କ'ଣ ତମ ବୋହୂ ସହିବା ଦରକାର ଯେ ତମ ଝିଅଟା ସେଇଠି ହେଇଥାନ୍ତା ତମ ଝିଅଟା କ'ଣ ସହିବା ଦରକାର ନିହାତି ତ ଆମେ କେମିତି ଚେଷ୍ଟା କରିବା ଆମେ ଯେଉଁଟା ସଫର ହେଇଛନ୍ତି ଯେମିତିକି ଆମ ବୋହୂ କି ଆମ ଝିଅ ଯାଇକି ସଫର ନ ହୁଅନ୍ତୁ ଯଦି ଆମେ ଷ୍ଟାର୍ଟ ନ କରିବା ତାହେଲେ ହବ କେମିତି ଯଦି ଏଉଠୁ ଷ୍ଟାର୍ଟ ନ ହବ ତ ସେଇଟା ଚାଲିଥିବ ନା କି ମୁଁ ସଫର ହେଇଥିଲି ମାନେ ମୋ ଛୁଆ ବି ମୋ ବୋହୂ ବି ସଫର ହଉ ଇଏ ବି ହଉ ତ ଏଇଟା କିଛି ଆବଶ୍ୟକ ନାହିଁ ତମେ ସଫର ହେଇଛ ମାନେ ତମ ବୋହୂ ବି ସଫର ହବ ତମେ କୋଅପରେଟିଭ ରହିବା ଦରକାର ତମେ ସଫର ହେଇଛ କି ତମ ଶାଶୁ ତମକୁ ହଇରାଣ କରୁଛି ତମ ବୋହୂ ଯେମିତି ହଇରାଣ ହଉ ସେଟାରେ ତମେ ତାକୁ କେମିତି ଫ୍ରିଡମ ଦବ ତ ତମେ ଏମିତି କହୁଛ କି ବୋହୂମାନେ ଏମିତି ସବୁ କ'ଣ ମୁଁ ଆଉ ଏ ବହୁତ କେସେସ୍ ମୁଁ ଏଇଟା ନୁହେଁ ମୁଁ ବହୁତ କେସେସ୍ ମାନେ ଶୁଣିଲିଣି ବହୁତ ପରେ ମାନେ ମୁଁ ଭାବିଲି କି ମୋ ସାଙ୍ଗ ବି ଏମିତି ସଫର ହେଉଛି ଆହୁରି ବି 4-5 ଜଣ ମାନେ ମୋର ଯିଏ ରିଲେଟିଭ୍ ହେବ ସିଏ ବି କହୁଥିଲେ ତ ମୁଁ ଭାବିଲି କି ଲାଇକ୍ ତମେ ମାନେ ଏକ୍ସପେକ୍ଟ କରୁଛ କି ତମ ବୋହୂମାନେ ତମକୁ ଭଲ ଟ୍ରିଟ୍ କରନ୍ତୁ ବଟ୍ ଆଜ୍ ଏ ଶାଶୁ ହଉ ଆଜ୍ ଏ ମା ଭଳିଆ ତମେ ତାଙ୍କୁ ଟ୍ରିଟ୍ କରୁନ ଏକ୍ସପେକ୍ଟ କାହିଁ କରୁଛ ସେମାନେ ତମକୁ ତାଙ୍କ ମା ଭଳିଆ ଟ୍ରିଟ୍ କରିବେ ବୋଲି ଯଦି ଗୋଟେ ମା ଭଳିଆ ଟ୍ରିଟ୍ ହବାକୁ ଚାହୁଁଛ ତ ତମେ ପ୍ରଥମେ ତାଙ୍କୁ ଆଗେ ଝିଅ ଭଳିଆ ଟ୍ରିଟ୍ କରିକି ଦେଖ ସେ ତମକୁ ମା ଭଳିଆ ଟ୍ରିଟ୍ କରିବେ କି ନାହିଁ ସେତେବେଳେ ଜାଣିପାରିବ ଆଣ୍ଡ ଆଉ ଗୋଟେ ଗୋଟେ ଲାଇକ୍ ଲୋକ ଥାଆନ୍ତି ଯେଉଁମାନେ ନିଜ ଜୀବନ ତ ସବୁ ମାନେ ସେମିତି ଚାଲୁଥାଏ ସେଇ ଜେନେରେସନର ଝିଅ ସେମାନେ ବୁଝନ୍ତିନି ମୁଁ ବି ଏଇଟା ସଫର ହେଇକି ଆସିଛି ମୁଁ କାହିଁକି ଇଏ କରିବି ସେମାନେ ଆଉ କ'ଣ କରନ୍ତି ଆହୁରି ଟ୍ରେଣ୍ଡ କରେ ନାଇଁ ଆମେ ଏମିତି ହେଇଥିଲା ତ ସିଏ ଏମିତି କରିବ ସ୍ୱାମୀକୁ ହାତ ମୁଠା ରଖୁଛି ସ୍ୱାମୀ ତା କଥା ଶୁଣୁଛି ଆମ କଥା କିଛି ଶୁଣୁନି ଭାଇ ସେ ମ୍ୟାଚୋର ପର୍ସନ ସେ ବୁଝିପାରୁଛି କ'ଣ ଚାଲିଛି କ'ଣ ନାହିଁ କିଏ କାହାକୁ ହାତ ମୁଠା ରଖୁନାହାନ୍ତି ସେମାନେ ସବୁ ନିଜେ ନିଜେ ବୁଝିପାରୁଛନ୍ତି କି ଏଇଟା ହେଉଛି ଦୁନିଆର ରୀତିନୀତି ହେଉଛି ତ ଏଇଟା ଚେଞ୍ଜ ହେବା ଦରକାର ତ ସେମାନେ ସେଇଟା ଚେଞ୍ଜ କରୁଛନ୍ତି ସେମାନେ ଫଲୋ କରୁନାହାନ୍ତି କି ନାଇଁ ଆମ ପ୍ୟାରେଣ୍ଟସ୍ ମାନେ ବି ଏମିତି ହେଇଥିଲେ କି ଆମେ ବି ଏମିତି ହବୁ ସେମିତି ହବୁ ସେଟା କିଛି ଫଲୋ କରୁନାହାନ୍ତି ସେମାନେ ଚେଞ୍ଜ କରୁଛନ୍ତି ବଟ୍ ସେଟା ଝିଅ ଏଇଟା କିନ୍ତୁ ସତ କଥା ଝିଅର ହିଁ ଶତ୍ରୁ ଗୋଟେ ନାରୀର ହିଁ ଶତ୍ରୁ ଯେତେ ଯାହା ହେଇଯାଉ ସେ ବୁଝିପାରନ୍ତିନି କି ମୋ ଭଉଣୀଟା କି ମୋ ଭାଉଜଟା କି ଏମିତି ହଇରାଣ ହଉଛି ମୁଁ ହୁଏତ ମୋ ମାଆକୁ ବୁଝେଇ ଦିଏ ଇଏ କରିଦିଏ ନା ସେଟା ସେ ବୁଝିପାରନ୍ତିନି ନାରୀ ହିଁ ନାରୀର ଶତ୍ରୁ ଏଇଟା ସମସ୍ତଙ୍କ ସହିତ ହଉଥିବ ସେଟା ସମସ୍ତେ ଜାଣିପାରୁଥିବେ